+3 4th सेमिस्टर पॉलिटिकल साइंस ऑनर्स कोर पेपर 10 ये कोर पेपर 10 लो बछा बछा दुईटी लंग क्वेश्चन डिस्कस करवा। प्रथम क्वेश्चन होउची जगतीकरणर वैशिष्ट्य आलोचना करो एवं यार उपदेयता विषय उल्लेख करो। डिस्कस द सेवरल फीचर ऑफ ग्लोबलाइजेशन एंड एनालिसिस इट्स रिलेवेंस। प्रथम क्वेश्चन। द्वितीय क्वेश्चन होउची जगतीकरणर सुगुण व दुर्गुण। नेक्स्ट क्वेश्चन होउची कोन जगतीकरणर सुगुण और जगतीकरणर दुर्गुण ये क्वेश्चन आम डिस्कस करवा। प्रथम क्वेश्चन होउची जगतीकरणर वैशिष्ट्य एवं तार उपदेयता। एबे चलंतु क्वेश्चन टी डिस्कस करवा। जगतीकरण व उदारीकरण व जगतीकरण सह घरेकरण अंगांगी भाव जड़ित। राष्ट्रीय उद्योग मानकरू सरकार पुंजी प्रत्याहार करे जोगुड़िक राष्ट्र उद्योग मान सरकारी उद्योग गुड़िकरू सरकार करती ना पुंजी प्रत्याहार मैंने कौन नहीं नहीं कि सेगुड़ी बड़ बड़ शिल्पपति और घरे संस्था मान टेकीदेवा होउची घरेकरण एक प्रक्रियार मुख्य लक्षण होता है। आउ कौन ना पुंजी निवेश द्वारा घरेकरण प्रोत्साहित करा जाए। उदारीकरण लिबरलाइजेशन, घरेकरण प्राइवेटाइजेशन एवं जगतीकरण ग्लोबलाइजेशन संक्षेप एलपीजी कहा जाए। निम्न रे जगतीकरण विभिन्न प्रकार वैशिष्ट्य आम आलोचना करवा। यही वैशिष्ट्य गुड़िक भल भाव नोट करनी कि पॉइंट लिखि नियंतु कारण जब आम लंग क्वेश्चन लिखा पॉइंट हूँ इम्पोर्टाट। डेस्क्राइब आप किसी छाड़ी दिखती किसी भूल हम ना किंतु पॉइंट हूँ इम्पोर्टाट। प्रथम पॉइंट कौन ना उदारीकरण लिबरलाइजेशन। जगतीकरण प्रथम पॉइंट हूँ कौन ना उदारीकरण। उदारीकरण कौन ना जगतीकरण व्यवस्था रे उदारीकरण एक प्रमुख वैशिष्ट्य अटे। यह द्वारा निबंधित अर्थनीति मुख्य याद्वारा कौन होता है ना निबंधित अर्थनीति मुक्त अर्थनीति को रूपांतरित होता है। विदेशी कंपानी मान गुरुत्व वृद्धि पाए। अर्थनीति विश्व बैंक, अंतर्जातीय मुद्रा पांठि एवं अन्य अर्थनैतिक संगठन द्वारा नियंत्रित होता है। अर्थनैतिक स्थिरता बजाय रखा संगे संगे पुंजी बजार वृद्धि पाई थाए। यह थी कौन यह थी आपणकर उदारीकरण डेस्क्राइब। नेक्स्ट पॉइंट आसूची घरेकरण प्राइवेटाइजेशन। घरेकरण कौन ना जगतीकरण व्यवस्था रे सरकारी उद्योग गुड़िकर संख्या ह्रास पाए एवं घरोई उद्योग गुड़िक संख्या वृद्धि पाए। उत्पादन वृद्धि पाई यह व्यवस्था ग्रहण करा जाय थाए। या फल राष्ट्र गुरुत्व मध्य कमी जाए। घरीकरण कौन ना सरकार उद्योग गुड़िक संख्या कमी दियंती एवं घरीकर उद्योग संख्या वृद्धि पाए। उत्पादन मध्य वृद्धि पाए एवं राष्ट्र गुरुत्व मध्य कमी जाए। घरीकरण हो प्राइवेटाइजेशन हो सरकार विभिन्न कंपानी बड़ बड़ पुंजीपति को देदेवे जहाँफल सरकार गुरुत्वटा कमिज और घर मालिक मान प्रभावटा बढ़। सरकार राजस्व वृद्धि पाए यह व्यवस्था प्रचलन हुए। या फल कौन होता है ना सरकार राजस्व वृद्धि पाए। लाभमूलक चिंताधारा समस्त प्रभावित करें। घरीकरण द्वारा मुद्रा संचय वृद्धि पाए। नेक्स्ट पॉइंट आसूची 3 नंबर पॉइंट अर्थ आर्थिक संस्कार इकोनॉमी रिफॉर्म। कौनटा ना विश्व ए व्यवस्था द्वारा आर्थिक संकट घटे एवं अंतर्जातीय वाणिज्य परिसर वृद्धि पाए। विश्व वाणिज्यर मुक्त प्रतियोगिता हुए। विकासशील और विकासमुखी राष्ट्र मध्य समन्वय रहे। मुद्रास्फीति एवं आर्थिक बजार में अन्य नियंत्रण व्यवस्था को सहजरे नियंत्रण कर जाई पारे। नेक्स्ट पॉइंट आसूची विश्व बैंक वर्ल्ड बैंक। मु सबू पॉइंट को भल भाव डिस्क्राइब कर पारिनी कहीं बहुत अनेक समय नहीं नब तो मुझे अल्प डिस्क्राइब कर भल भाव देखी नियंतु कहीं आउ नेक्स्ट क्वेश्चन अच्छी जगतीकरणर दुर्गुण एवं सुगुण सेटा डिस्कस कर अच्छी। विश्व बैंक कौन ना वर्ल्ड बैंक कौन मुझे लफ्री खाली कहीदे सर्टकट कहीदे। विश्व बैंक कौन ना जगतीकरण व्यवस्था गुरुत्वपूर्ण वैशिष्ट्य अटे। आधुनिक कौशल सूचना प्रजुक्ति विद्या एवं अत्याधुनिक सार्वजनिक घटाइबार यह मुख्य संजय कारण अटे। या द्वारा कौन होता है यह द्वारा पाश्चात्य संस्कृतिर प्रभाव अधिक मात्रा अनुभूत हुए। नेक्स्ट पॉइंट मुक्त वाणिज्यकरण फ्री ट्रेड कौन ना यह देश मध्य वाणिज्य संपर्क संप्रसारण घटाए। मुक्त वाणिज्य नीति द्वारा जेकोसी राष्ट्र पुंजी निवेश करें। एथिपाई क्षुद्र क्षेत्र खूब प्रशस्त। घर अर्थनीति कौन ना विश्व अर्थनीति रूपांतरित होता है। बहुराष्ट्र कंपानी मान मल्टीनेशनल कॉर्पोरेशन प्रादुर्भाव बढ़ी था। यहाँ कौन मुक्त वाणिज्य जहाँफल कौन होता है ना विश्व अनेक प्रकार शिल्पपति आसिक निज पुंजी विनियोग करके कंपानी खोलती। या फल विश्व
ବା ମୁକ୍ତ ବାଣିଜ୍ୟ ସୃଷ୍ଟି ହୋଇଥାଏ। ନେକ୍ସଟ ପଏଣ୍ଟ ଆସୁଛି ଅର୍ଥନୈତିକ ପ୍ରତିଯୋଗିତା ଇକୋନୋମି କମ୍ପିଟେଟିଭ ଅର୍ଥନୈତିକ ପ୍ରତିଯୋଗିତା ଜଗତୀକରଣର ମୁଖ୍ୟ ଲକ୍ଷ୍ୟ ହେଉଛି ଅର୍ଥନୈତିକ ବ୍ୟବସାୟ ଦ୍ୱାରା ଅଧିକ ମାତ୍ରାରେ ଲାଭ ପାଇବା। ସୂଚନା ପ୍ରଯୁକ୍ତି ବିଦ୍ୟା ବିକାଶ କମ୍ପାନୀଗୁଡ଼ିକ ମଧ୍ୟରେ ପ୍ରତିଯୋଗିତାକୁ ଅନେକ ଗୁଣରେ ବଢ଼ାଇ ଦେଇଛି। କମ୍ପାନୀଗୁଡ଼ିକ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ବ୍ୟବହାର କରି ବସ୍ତୁ ଉଦ୍ଭାବନ କରୁଛନ୍ତି, ଯାହାର ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଏକଚାଟିଆ ଅଧିକାର ପରିଣତ ହୋଇଥାଏ। ଆଉ କ'ଣ ଏହି ଚିନ୍ତାଧାରା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଭାବ ସୃଷ୍ଟି କରେ। ନେକ୍ସଟ ପଏଣ୍ଟ ବିଶ୍ୱ ବଜାର ୱାର୍ଲଡ ମାର୍କେଟ ଜଗତୀକରଣ ଆଞ୍ଚଳିକ ବଜାର ସ୍ଥାନରେ ସମଗ୍ର ବିଶ୍ୱକୁ ଏକ ବୃହତ୍ ବଜାରରେ ପରିଣତ କରିଛି। ପୁଞ୍ଜିନିବେଶ ଜଗତୀକରଣର ଏକ ମୁଖ୍ୟ ନୀତି। ରାଷ୍ଟ୍ରମାନେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଉତ୍ପାଦନରେ ଭରପୁର, ଯଥା ପୁମା, ନାଇକା, ଆଦିଦାସ ଇତ୍ୟାଦି। ଏସବୁ କ'ଣ ନା ବିଶ୍ୱ ବଜାରର କମ୍ପାନୀ ଗୁଡ଼ିକ। ନେକ୍ସଟ ଆସୁଛି ରପ୍ତାନି ଓ ଆମଦାନୀ ନୀତିର କଳହ। ରପ୍ତାନି ଓ ଆମଦାନୀ ନୀତିର କଳହ ଲିବରାଲାଇଜେସନ୍ ଇନ୍ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଜଗତୀକରଣର ପ୍ରାକ୍ ସମୟରେ ଲାଇସେନ୍ସ ବ୍ୟବସ୍ଥା ଏବଂ ରପ୍ତାନି ତଥା ଆମଦାନୀ ମାତ୍ରାଧିକ ଭାବେ ହୋଇପାରୁନଥିଲା। କ'ଣ ଜଗତୀକରଣରେ ଆଗରୁ କ'ଣ ହେଉଥିଲା ନା ଲାଇସେନ୍ସ ବ୍ୟବସ୍ଥା ଏବଂ ରପ୍ତାନି ତଥା ଆମଦାନୀ ମାତ୍ରାଧିକ ଭାବରେ ହୋଇପାରୁନଥିଲା। କିନ୍ତୁ ଏହି ପ୍ରକ୍ରିୟାକୁ ଶୁଳ୍କ ବ୍ୟବସ୍ଥାର କଳହ କରାଯିବା ଦ୍ୱାରା ରପ୍ତାନି ଓ ଆମଦାନୀ କ୍ଷେତ୍ରରେ କଳହ ନୀତି ଅବଲମ୍ବନ କରାଗଲା। ଫଳସ୍ୱରୂପ ପ୍ରତ୍ୟେକ ରାଷ୍ଟ୍ର ଜନସାଧାରଣଙ୍କ ସ୍ୱଳ୍ପ ବ୍ୟୟରେ ଉତ୍କୃଷ୍ଟ ମାନର ସମ୍ପନ୍ନ ବସ୍ତୁ ଲାଭ କରିପାରୁଛନ୍ତି। ଏବେ ତାର କ'ଣ ଆସୁଛି? ଏବେ ତାର ଆସୁଛି ଜଗତୀକରଣର ବିଭିନ୍ନ କ୍ଷେତ୍ରରେ ତାର ଭୂମିକା କ'ଣ ଅଛି। ରୁଲ୍ ଅଫ୍ ଗ୍ଲୋବାଲାଇଜେସନ୍ ଇନ୍ ଡିଫରେଣ୍ଟ ସ୍ପେୟାର ଜଗତୀକରଣର ବିଭିନ୍ନ କ୍ଷେତ୍ରରେ କେଉଁ ପ୍ରକାର ଭୂମିକା ସିଏ ନିର୍ବାହ କରିଥାଏ। ଜଗତୀକରଣ ମୁଖ୍ୟତଃ ଏକ ଅର୍ଥନୈତିକ ପ୍ରକ୍ରିୟା। ଅର୍ଥନୈତିକ ପ୍ରକ୍ରିୟାରେ ଏହା ଆରମ୍ଭ ହୋଇଥିଲା। ରାଜନୈତିକ, ସାଂସ୍କୃତିକ, ସାମାଜିକ ଓ ଧାର୍ମିକ କ୍ଷେତ୍ରକୁ ଏହା ମାତ୍ରାଧିକ ଭାବରେ ପ୍ରଭାବିତ କରିଛି। ଏହା ପ୍ରଥମ ପଏଣ୍ଟ କ'ଣ ଆସୁଛି ନା ସାଂସ୍କୃତିକ କ୍ଷେତ୍ର କଲଚର ଅଫ୍ ଫିଲ୍ଡ। ଏହା କ'ଣ ନା ସାଂସ୍କୃତିକ ହେଉଛି ପ୍ରତ୍ୟେକ ରାଷ୍ଟ୍ର ସଂକେତ ଓ ଗୌରବ ସଦୃଶ। ଜଗତୀକରଣ ଦ୍ୱାରା ଗୋଟିଏ ଦେଶ ସଂସ୍କୃତି ସେହି ଦେଶର ସୀମିତ ନ ରହି ବିଶ୍ୱବ୍ୟାପୀ ହୋଇଥାଏ। ବେଶଭୂଷା, ଉତ୍ସବ, ଅନୁଷ୍ଠାନ, ନୃତ୍ୟ, ସଙ୍ଗୀତ ଏବଂ କଳା ଇତ୍ୟାଦି କ୍ଷେତ୍ରରେ ଜଗତୀକରଣ ପ୍ରଭାବ ଦେଖିବାକୁ ମିଳୁଛି। ଏହାକୁ ଦେଖିନିଅନ୍ତୁ ଭଲ ଭାବରେ। ମୁଁ ସବୁ ଡିସ୍କସ୍ କରିପାରିବିନି କାରଣ ଅଧିକ ସମୟ ଲାଗିବ। ନେକ୍ସଟ ପଏଣ୍ଟ ଆସୁଛି ଆର୍ଥିକ କ୍ଷେତ୍ର ଇକୋନୋମି ଫିଲ୍ଡ। ଇକୋନୋମି ଫିଲ୍ଡ ଭିଡ଼ିଓକୁ ଟିକେ ଷ୍ଟପ୍ କରିଦେଇକି ଦେଖିନିଅନ୍ତୁ ଭଲ ଭାବରେ। ଆର୍ଥିକ କ୍ଷେତ୍ର କ'ଣ ବା ଇକୋନୋମି ଫିଲ୍ଡ ଆର୍ଥିକ ଜଗତୀକରଣ ବ୍ୟବସ୍ଥା ଦ୍ୱାରା ପ୍ରତ୍ୟେକ ଦେଶର ଅର୍ଥନୀତି ବିଶ୍ୱ ଅର୍ଥନୀତି ସହିତ ସଂଯୋଗ ହୋଇଛି। ରାଷ୍ଟ୍ରର ଅର୍ଥନୀତି ବିଶ୍ୱ ବାଣିଜ୍ୟ ସଂସ୍ଥା WTO, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି IMF, ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ନେକ୍ସଟ ପଏଣ୍ଟ ଆସୁଛି ଶିକ୍ଷା କ୍ଷେତ୍ର ଏଜୁକେସନାଲ ଫିଲ୍ଡ। ଶିକ୍ଷା କ୍ଷେତ୍ରରେ ଅଧୁନା ଜଗତୀକରଣର ପ୍ରଭାବ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଶିକ୍ଷା ବ୍ୟବସ୍ଥାରେ ପାଶ୍ଚାତ୍ୟ ରାଷ୍ଟ୍ରର ପ୍ରଭାବ ବୃଦ୍ଧି ପାଇଛି। ଶିକ୍ଷା ଆଧାରରେ ନୈତିକତାରୁ ଆତ୍ମନିର୍ଭରଶୀଳତା ବ୍ୟବସ୍ଥା ଆଡ଼କୁ ଅଗ୍ରସର ହୋଇଛି। ଆଧୁନିକ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଶିକ୍ଷା ବହୁବଳ ହୋଇଛି। ନେକ୍ସଟ ପଏଣ୍ଟ ଆସୁଛି ନାଗରିକ ଓ କାରିଗର କୌଶଳ କ୍ଷେତ୍ର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକାଲ ଫିଲ୍ଡ। ବିଜ୍ଞାନ ଓ ନାଗରିକ କୌଶଳ ବିକାଶ ନିର୍ଦ୍ଦିଷ୍ଟ ରାଷ୍ଟ୍ର ସୀମିତ ନ ରହି କ୍ରମଶଃ ସମଗ୍ର ବିଶ୍ୱରେ ବ୍ୟାପିବାରେ ଲାଗିଛି। ସେଥିପାଇଁ ଦେଶର ବୈଜ୍ଞାନିକମାନେ ଅନ୍ୟ ଦେଶକୁ ଯାଇ ନିଜର ମେଧାକୁ କାର୍ଯ୍ୟକାରୀ ଲଗାଉଛନ୍ତି। ଆମେରିକା ତଥା ବିକଶିତ ରାଷ୍ଟ୍ରମାନଙ୍କର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବର୍ତ୍ତମାନ ସାରା ବିଶ୍ୱ ବ୍ୟାପିଗଲାଣି। ଏହା ଫଳରେ ବୌଦ୍ଧିକ ଜ୍ଞାନର ବିକାଶ ଘଟୁଛି। ଆମେରିକା ମାଇକ୍ରୋସଫ୍ଟ, ଭାରତ ଟାଟା ଓ ସୁଇଜରଲ୍ୟାଣ୍ଡର ନେଷ୍ଟଲା କମ୍ପାନୀଗୁଡ଼ିକ ବିଶ୍ୱ ବିଜୟ କେବଳ ଏହି ଜଗତୀକରଣ ଦ୍ୱାରା ସମ୍ଭବ ହୋଇପାରିଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। 2 ନମ୍ବର କ୍ୱେଶ୍ଚନ୍ଟି ଅଛି ଜଗତୀକରଣର ସୁଗୁଣ ଓ ଦୁର୍ଗୁଣ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଡିସ୍କସ୍ ଦ ମେରିଟ୍ ଆଣ୍ଡ ଡିମେରିଟ୍ ଅଫ୍ ଗ୍ଲୋବାଲାଇଜେସନ୍ ଜଗତୀକରଣର ସୁଗୁଣ ଓ ଦୁର୍ଗୁଣ। ପୃଥକୀକରଣ ପ୍ରଭାବ ହ୍ରାସ ରିଡ୍ୟୁସନ୍ ଅଫ୍ ଦ ସେନ୍ସ ଅଫ୍ ଆଇସୋଲେସନ୍। ଆଜିକାଲି ଜଗତୀକରଣ ବ୍ୟବସ୍ଥାରେ ଜ୍ଞାନର ପ୍ରସାର ହେତୁ ଆଧୁନିକ କାରିଗରୀ କୌଶଳ ସହଜୀକରଣର ସହଜସାଧ୍ୟ ହୋଇପାରିଛି। ସ୍ୟାଟେଲାଇଟ୍ ମାଧ୍ୟମରେ ବିଭିନ୍ନ ଯୋଗାଯୋଗ ସଂପ୍ରସାରିତ ହୋଇପାରୁଛି। ଗୋଟିଏ ପଟେ ବିକାଶ ସୁଅ ଛୁଟୁଥିଲା ବେଳେ ଅନ୍ୟପଟେ ଲାଭଖୋର ମନୋଭାବ ରାଜୁତି କରୁଛି। ଏଣୁ ଏଥିରୁ କେହି
ଅଲଗା ରହି ନିଜର ସୁବିଧା ହାସଲ କରିବା ସୁଯୋଗ ହାତଛଡ଼ା କରିପାରୁନାହାନ୍ତି। ଏହାଦ୍ୱାରା ପ୍ରତ୍ୟେକ ରାଷ୍ଟ୍ର ଚାହେଁ ସ୍ରୋତ ଅନୁକୂଳ ଯିବା ପାଇଁ। ପ୍ରତିକୂଳରେ ଗଲେ ରାଷ୍ଟ୍ର ସ୍ୱତନ୍ତ୍ରତା ତିଷ୍ଠିବ କଷ୍ଟକର ବ୍ୟାପାର ହୋଇପଡ଼େ। ଏଣୁ ଜଗତୀକରଣ ଦ୍ୱାରା ରାଷ୍ଟ୍ରର ଆର୍ଥିକ ଅବସ୍ଥା ସୁଧରିବ। ଆଉ କ'ଣ ନା ବିଦେଶୀ ସାହାଯ୍ୟ ଫରେନ୍ ଏଡ୍ କ'ଣ ଜଗତୀକରଣ ବ୍ୟବସ୍ଥା ଦ୍ୱାରା ବହୁରାଷ୍ଟ୍ର କମ୍ପାନୀମାନେ ପ୍ରବେଶ କରିବେ, ଉତ୍ପାଦିତ ଦ୍ରବ୍ୟର ଦର କମିବ ଏବଂ ଗୁଣାତ୍ମକ ମୂଲ୍ୟ ପ୍ରକାଶ ପାଇବ, ଅଧିକ ଲୋକ ରୋଜଗାରକ୍ଷମ ହେବେ ଏବଂ ଜୀବନଶୈଳୀ ପରିବର୍ତ୍ତନ ଘଟିବ। ଆନ୍ତର୍ଜାତୀୟ ଭାବନା ବୃଦ୍ଧି ପାଇବ ଏବଂ ବିଶ୍ୱ ସଂସ୍କୃତିରେ ସମ୍ମିଶ୍ରଣ ଫଳରେ ଏହା ଏକତା ବୃଦ୍ଧି ପାଇବ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ସହଜ ହେବ। ଏଥିସହ ଶିଳ୍ପ ଦ୍ରୁତ ପ୍ରଗତି ଘଟିବ, ଅତ୍ୟାଧୁନିକ କାରିଗରୀ କୌଶଳ ମଧ୍ୟ ପ୍ରସାର ଘଟିବ। ନେକ୍ସଟ ପଏଣ୍ଟ ଆସୁଛି ଦାରିଦ୍ର୍ୟ ହ୍ରାସ ପଭର୍ଟି ରିଡକ୍ସନ୍। ଦାରିଦ୍ର୍ୟ ମନୁଷ୍ୟ ପ୍ରଗତିର ଏକ ପ୍ରତିବନ୍ଧକ। ଜଗତୀକରଣ ବ୍ୟବସ୍ଥାରେ ଦାରିଦ୍ର୍ୟ ହ୍ରାସ ପାଇବ, ଶିଳ୍ପୀକରଣ ଯୋଗୁଁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ଜାତୀୟ ସ୍ତରରେ ମାନବିକ ବୃଦ୍ଧି ପାଇଁ ନାନା ପ୍ରକାର ଯୋଜନା ପ୍ରସ୍ତୁତ ହୋଇ କାର୍ଯ୍ୟକାରୀ ହେଉଛି। ନେକ୍ସଟ ପଏଣ୍ଟ ଆସୁଛି ବାଣିଜ୍ୟ ଅର୍ଥନୀତିର ପ୍ରଚଳନ। ଇଣ୍ଟ୍ରୋଡକ୍ସନ୍ ଅଫ୍ ଦ ମାର୍କେଟ ଇକୋନୋମି। ନା ପୂର୍ବରୁ ପଞ୍ଜାବ ସମାଜବାଦ ଓ ମିଶ୍ରିତ ଅର୍ଥନୀତି ଥିଲାବେଳେ ଏବଂ ବାଣିଜ୍ୟିକ ଅର୍ଥନୀତି ପ୍ରଚଳନ ବୃଦ୍ଧି ପାଉଛି। କ'ଣ ନା ପୂର୍ବରୁ ପଞ୍ଜାବ ସମାଜବାଦ ଓ ମିଶ୍ର ଅର୍ଥନୀତି ଥିବାବେଳେ ଏବେ କ'ଣ ହେଉଛି ନା ବାଣିଜ୍ୟ ଅର୍ଥନୀତିର ପ୍ରଚଳନ ବୃଦ୍ଧି ପାଉଛି। ଏହାଦ୍ୱାରା ପ୍ରତ୍ୟେକ ରାଷ୍ଟ୍ର ଆର୍ଥିକ କ୍ଷେତ୍ରରେ ସୀମା ବୃଦ୍ଧି ହେଉଛି। ରାଷ୍ଟ୍ରର ବାଣିଜ୍ୟ ମନୋଭାବ ପୋଷଣ କରି ଉତ୍ପାଦନ କ୍ଷମତା ବୃଦ୍ଧି କରିବା ଫଳରେ ଆର୍ଥିକ ଅବସ୍ଥା ସୁଧରିବ। ନେକ୍ସଟ ପଏଣ୍ଟ ଉପଭୋକ୍ତାଙ୍କ ସାର୍ବଭୌମତ୍ୱ କନଜ୍ୟୁମର୍ସ ସଭରେଣ୍ଟି। ଉପଭୋକ୍ତାଙ୍କ ସାର୍ବଭୌମତ୍ୱ ଜଗତୀକରଣ ବ୍ୟବସ୍ଥାରେ ଖାଉଟି ବା ଉପଭୋକ୍ତାଙ୍କର ପସନ୍ଦର ପରିସର ଖୁବ୍ ବ୍ୟାପକ ହୋଇଛି। ଜଗତୀକରଣ ବ୍ୟବସ୍ଥାରେ କ'ଣ ନା ଖାଉଟି ବା ଉପଭୋକ୍ତାଙ୍କର ପସନ୍ଦ ପରିସର ଖୁବ୍ ବ୍ୟାପକ ହୋଇଥାଏ। ପ୍ରତିଯୋଗିତା ସମ୍ପୂର୍ଣ୍ଣ ବାଣିଜ୍ୟ ବଜାରରେ ଦ୍ରବ୍ୟର ପରିମାଣ ବଢ଼ିବା ସଙ୍ଗେ ସଙ୍ଗେ ଗୁଣ ମଧ୍ୟ ବୃଦ୍ଧି ପାଉଛି। ନେକ୍ସଟ ପଏଣ୍ଟ ପୁଞ୍ଜି ବିନିଯୋଗ ବୃଦ୍ଧି ପାଏ। କ'ଣ ନା ପୁଞ୍ଜି ବିନିଯୋଗ ବୃଦ୍ଧି ପାଏ। ପ୍ରମୋଟ୍ସ କ୍ୟାପିଟାଲ ଇନଭେଷ୍ଟମେଣ୍ଟ। ଏହି ବ୍ୟବସ୍ଥାରେ ପୁଞ୍ଜିର ସଦ୍ବିନିଯୋଗ ହୋଇ ଉତ୍ପାଦନ କ୍ଷମତା ବଢ଼ାଏ। ପୁଞ୍ଜି ବିନିଯୋଗ ଦ୍ୱାରା ସବୁବେଳେ ଲାଭ ଓ କ୍ଷତିକୁ ହିସାବକୁ ତନଖି ଥାଏ। କ'ଣ ନା ପୁଞ୍ଜି ବିନିଯୋଗରେ ସବୁବେଳେ ଲାଭ ଓ କ୍ଷତି ହିସାବକୁ ତନଖି ଯାଏ, ମାନେ କ'ଣ ନା ହିସାବ ରଖାଯାଏ। ଲାଭଖୋର ମନୋଭାବ ପୁଞ୍ଜି ବିନିଯୋଗର ଲକ୍ଷ୍ୟ ହୋଇଥାଏ। ନେକ୍ସଟ ପଏଣ୍ଟ ଆସୁଛି ଆମଦାନୀ ଏବଂ ରପ୍ତାନି ବୃଦ୍ଧି। ପ୍ରମୋଟ୍ସ ଇମ୍ପୋର୍ଟ ଆଣ୍ଡ ଏକ୍ସପୋର୍ଟ। ନା ବାଣିଜ୍ୟିକ ଅର୍ଥନୀତି ବା ମୁକ୍ତ ଅର୍ଥନୀତି ପ୍ରତିଷ୍ଠା ଦ୍ୱାରା ରାଷ୍ଟ୍ରରେ ନାନା ପ୍ରକାର କଳକାରଖାନା ଗଢ଼ି ଉଠେ, ଉତ୍ପାଦ ବୃଦ୍ଧି ପାଏ ଏବଂ ରାଷ୍ଟ୍ର ବଳକା ଉତ୍ପାଦନ ଅନ୍ୟ ଦେଶରେ ଚାହିଦା ଅନୁସାରେ ରପ୍ତାନି ହୁଏ ଓ ଆମଦାନୀ ହୁଏ। ନେକ୍ସଟ ଆସୁଛି ସମାଲୋଚନା ବା କ୍ରିଟିସିଜିମ୍। ଏହା ଦୁର୍ଗୁଣ କ'ଣ ନା ଜଗତୀକରଣ ବ୍ୟବସ୍ଥାକୁ ଆର୍ଥିକ ସଂସ୍କାର ନାମରେ ପ୍ରଚଳନ କରାଯାଇଛି। ବିଭିନ୍ନ ଦୃଷ୍ଟିକୋଣରୁ ଏହା ଜଣାପଡ଼େ ଯେ ପ୍ରକ୍ରିୟାକରଣ ସମାଧାନଯୁକ୍ତ। ଜଗତୀକରଣର ସମାଲୋଚନା ମାନ କ'ଣ ବା ତା'ର ଡିମେରିଟ୍ସ କ'ଣ ନା ରାଷ୍ଟ୍ରୀୟ ଅର୍ଥନୀତିର ଅସନ୍ତୁଳିତ ବିକାଶ। ଇନବାଲାନ୍ସ ଗ୍ରୋଥ ଅଫ୍ ଦ ଷ୍ଟେଟ୍ ଇକୋନୋମି। ରାଷ୍ଟ୍ରୀୟ ଅର୍ଥନୀତିର ଅସନ୍ତୁଳିତ ନିବେଶ କ'ଣ ହୋଇଥାଏ। ଜଗତୀକରଣ ବ୍ୟବସ୍ଥା ଦ୍ୱାରା ଏଇ ପଏଣ୍ଟ ଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଲେଖି ନିଅନ୍ତୁ, ଯାହାଫଳରେ ଏକ୍ଜାମ୍ରେ ପଏଣ୍ଟ ଲେଖନ୍ତୁ ଏବଂ ଡିସ୍କସ୍ ମାନେ ତା'ର ଡେସ୍କ୍ରାଇବ୍ ମଧ୍ୟ କରନ୍ତୁ। ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ମୁଁ କହି ରଖୁଛି ପ୍ରଥମରୁ। ରାଷ୍ଟ୍ରୀୟ ଅର୍ଥନୀତିର ଅସନ୍ତୁଳିତ ବିକାଶ କ'ଣ ନା ଜଗତୀକରଣ ବ୍ୟବସ୍ଥା ଦ୍ୱାରା ଧାର୍ମିକ ରାଷ୍ଟ୍ର ହାତରେ ବଳକା ପୁଞ୍ଜିକୁ ଗରିବ ରାଷ୍ଟ୍ରରେ ବିନିଯୋଗ କରେ। ଗରିବ ରାଷ୍ଟ୍ରର ପ୍ରାକୃତିକ ସମ୍ପଦ ବିନିଯୋଗ କରାଯାଏ। ସେହି ରାଷ୍ଟ୍ରର ଶ୍ରମିକମାନଙ୍କୁ ତୁଳନାତ୍ମକ ଭାବେ କମ୍ ମଜୁରୀ ଦେଇ ଶୋଷଣ କରାଯାଏ। ଏହାଦ୍ୱାରା ଧନିକ ରାଷ୍ଟ୍ରର ପୁଞ୍ଜି ବୃଦ୍ଧି ପାଇଥାଏ ଏବଂ ଗରିବ ରାଷ୍ଟ୍ରର ଅର୍ଥନୀତି ସ୍ୱଳ୍ପ ବୃଦ୍ଧି ପାଇଥାଏ, ଯାହାକି ଧନିକ ରାଷ୍ଟ୍ର ସହିତ ସମତୁଲ୍ୟ ନୁହେଁ। ଏହା ଫଳରେ କିଛି ବର୍ଷ ପରେ ଧନୀ ରାଷ୍ଟ୍ର ଧନୀ ହେବାର କୌଣସି ଅସୁବିଧା ରହିବ ନାହିଁ ବୋଲି ଗରିବ ରାଷ୍ଟ୍ରର ଦାରିଦ୍ର୍ୟ ମଧ୍ୟ ଲୋପ ପାଇବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ରାଷ୍ଟ୍ରୀୟ ଶାସନର ହସ୍ତକ୍ଷେପ ବୃଦ୍ଧି। ନେକ୍ସଟ ପଏଣ୍ଟ କ'ଣ ରାଷ୍ଟ୍ରୀୟ ଶାସନର ହସ୍ତକ୍ଷେପ ବୃଦ୍ଧି। ଇନକ୍ରିଜ୍ ଅଫ୍ ଇଣ୍ଟରଫେରେନ୍ସ ଇନ୍ ଦ ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍। ରାଷ୍ଟ୍ରର ଦାରିଦ୍ର୍ୟକୁ ଦୂର କରିବା ପାଇଁ ଅର୍ଥ ବିନିଯୋଗର
ବିନିଯୋଗ ସ୍ଲୋଗାନ ଦେଇ ରାଷ୍ଟ୍ରୀୟ ଶାସନ କ୍ଷେତ୍ରରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ହସ୍ତକ୍ଷେପ କରନ୍ତି। ବର୍ତ୍ତମାନ ଓଡ଼ିଶା ସରକାର DFID ସଂସ୍ଥାର ନିର୍ଦ୍ଦେଶରେ ଶାସନ କାର୍ଯ୍ୟ ପରିଚାଳନା କରୁଛି ବୋଲି କୌଣସି ଅସୁବିଧା ହେବ ନାହିଁ। ସେହି ସଂସ୍ଥା ଯେହେତୁ ଋଣ ଦେଉଛି, ତେଣୁ ଓଡ଼ିଶା ସରକାର ତାହାକୁ ମାନିବାକୁ ବାଧ୍ୟ ହେଉଛି। ନେକ୍ସଟ ପଏଣ୍ଟ ଆସୁଛି କ'ଣ? ନେକ୍ସଟ ପଏଣ୍ଟ ଆସୁଛି ସାମାଜିକ ନିରାପତ୍ତା ବିପଦ ସଂକୁଳ। ସାମାଜିକ ନିରାପତ୍ତା ବିପଦ ସଂକୁଳ। ସୋସିଆଲ ସିକ୍ୟୁରିଟି ଇଜ୍ ଇନ୍ ଡେଞ୍ଜର। ନା ପ୍ରାକୃତିକ ଦୃଷ୍ଟିରେ ସବୁବେଳେ ଜୀବଜନ୍ତୁ ରହିବେ, ଏଥିମଧ୍ୟରୁ ମଣିଷ ସ୍ଥାନ ସ୍ୱତନ୍ତ୍ର। ସବୁ ମଣିଷ ଯେ ସକ୍ଷମ ଓ ଉତ୍ପାଦନକ୍ଷମ ସବୁବେଳେ ତାହା କୁହାଯାଇ ନପାରେ। ସମାଜ ଏବଂ ବୀମା ସଦୃଶ ନିଃସହାୟ ଅବସ୍ଥାରେ ବ୍ୟକ୍ତିଟି ରାଷ୍ଟ୍ର ତରଫରୁ ସମସ୍ତ ସୁବିଧା ସୁଯୋଗ ପାଏ, ମାତ୍ର ଏହା ହିଁ ଆଜି ଶ୍ରୀହୀନ। ନେକ୍ସଟ ପଏଣ୍ଟ ଆସୁଛି ନୂତନ ଉପନିବେଶବାଦ ପ୍ରତିଷ୍ଠା। ନୂତନ ଉପନିବେଶବାଦ ପ୍ରତିଷ୍ଠା। ଇଷ୍ଟାବ୍ଲିଶମେଣ୍ଟ ଅଫ୍ ଦ ନ୍ୟୁ କଲୋନିଜିମ୍। ଘରୋଇକରଣ ବ୍ୟବସ୍ଥା ଦ୍ୱାରା ବିଦେଶୀ ପୁଞ୍ଜି ବିନିଯୋଗ ବୃଦ୍ଧି ପାଉଛି। ଗ୍ରାମ୍ୟ ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଲାଣି ଏବଂ ରୁଗୁଣ ଶିଳ୍ପଗୁଡ଼ିକ ମଧ୍ୟ ମୁଣ୍ଡ ଟେକି ପାରୁନାହାନ୍ତି। କ'ଣ ନା ଘରୋଇକରଣ ବ୍ୟବସ୍ଥା ଦ୍ୱାରା ବିଦେଶୀ ପୁଞ୍ଜି ବିନିଯୋଗ ବୃଦ୍ଧି ପାଉଛି। ଗ୍ରାମ୍ୟ ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଗଲାଣି। ଆଉ କ'ଣ ନା ରୁଗୁଣ ଶିଳ୍ପଗୁଡ଼ିକ ମଧ୍ୟ ମୁଣ୍ଡ ଟେକି ପାରୁନାହିଁ। ପାଶ୍ଚାତ୍ୟ ଧନିକ ସଂସ୍କୃତି କ୍ରମେ ବୃଦ୍ଧି ପାଇ ଗରିବ ରାଷ୍ଟ୍ରର ସଂସ୍କୃତି ଲୋପ ପାଇଯାଉଛି। କ'ଣ ହେଉଛି ନା ଲୋପ ପାଉଛି ନା ବୈଦ୍ୟୁତିକ ଲୋପ ପାଉଛି। ଆଉ କ'ଣ ନା ଗଣମାଧ୍ୟମର ପ୍ରସାର ମଧ୍ୟ ଏହାର ସହଜରେ ଉପଲବ୍ଧି ହେଉଛି। ନେକ୍ସଟ ପଏଣ୍ଟ ଶ୍ରମିକ ଶୋଷଣ ବୃଦ୍ଧି। ଇନକ୍ରିଜ ଅଫ୍ ଦ ଲେବର ଏକ୍ସପ୍ଲଏଟେସନ। ଜଗତୀକରଣ ବ୍ୟବସ୍ଥାରେ ଘରୋଇକରଣ ଏକ ବଳିଷ୍ଠ ଖମ୍ବ ସଦୃଶ। ଜଗତୀକରଣ ଅର୍ଥନୀତି ଯୋଗୁଁ ବହୁରାଷ୍ଟ୍ରୀୟ ଉଦ୍ୟୋଗଗୁଡ଼ିକର ଘରୋଇକରଣ କରାଯାଇଛି। ଫଳରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଚଳିତ ଶ୍ରମିକମାନଙ୍କର ସ୍ୱାର୍ଥରକ୍ଷା ହୋଇପାରୁନାହିଁ। ନେକ୍ସଟ ପଏଣ୍ଟ ଜାତିରାଷ୍ଟ୍ର ଓ ସଫଳତା। ଜାତିରାଷ୍ଟ୍ର ଓ ସଫଳତା। ଅନସକ୍ସେସଫୁଲ ଅଫ୍ ନେସନ ଷ୍ଟେଟ୍। ଜାତିରାଷ୍ଟ୍ର କଳ୍ପନା ଏହି ବିସ୍ତୀର୍ଣ୍ଣ ମନା କଳ୍ପନାର ସାଦୃଶ୍ୟର ଚିତ୍ର। ଏହି ଭାବନା ପ୍ରଥମେ ହଲାଣ୍ଡ, ଇଂଲଣ୍ଡ ଏବଂ ଫ୍ରାନ୍ସରେ ଆରମ୍ଭ ହୋଇଥିଲା। ରାଷ୍ଟ୍ରୀୟ ଭାବନାର ରୂପାନ୍ତରିତ ଅବସ୍ଥାର ଚିତ୍ର ସହ ଏହା ବିଶ୍ୱ ରାଷ୍ଟ୍ରର ଲକ୍ଷ୍ୟ ପାଇଁ ଉଦ୍ଦିଷ୍ଟ। ଜାତିରାଷ୍ଟ୍ର ଚିନ୍ତାଧାରା ଉତ୍ତରାଞ୍ଚଳରେ କାର୍ଯ୍ୟକାରୀ ହେଉଥିଲା ବେଳେ ତାହା ଦକ୍ଷିଣାଞ୍ଚଳରେ ବିଫଳ ହେଲାନି। ନେକ୍ସଟ ପଏଣ୍ଟ ପରିବେଶ ସମସ୍ୟା। କ'ଣ ନା ପରିବେଶ ସମସ୍ୟା। ଇକୋଲୋଜିକାଲ ପ୍ରୋବ୍ଲେମ୍ସ। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ବାୟୁମଣ୍ଡଳରେ ଥିବା ଓଜୋନ ସ୍ତର ତଳକୁ ଖସି ଆସୁଛି। ସୂର୍ଯ୍ୟକିରଣ ସିଧାସଳଖ ଭୂପୃଷ୍ଠରେ ଚାଲି ଆସୁଛି। ଏହାଦ୍ୱାରା ନାନା ପ୍ରକାର ରୋଗ ଓ ଯନ୍ତ୍ରଣା ସୃଷ୍ଟି ହେଉଛି। ନେକ୍ସଟ ପଏଣ୍ଟ ଯାନ୍ତ୍ରିକ ମଣିଷର ପ୍ରଭାବ ବୃଦ୍ଧି। ଇନକ୍ରିଜ ଅଫ୍ ଦ ଇନଫ୍ଲୁଏନ୍ସ ଅଫ୍ ଦ ମେକାନିକାଲ ମେନ୍। କ'ଣ ନା ଜ୍ଞାନ ଓ କାରିଗରୀ କୌଶଳ କ୍ଷେତ୍ରରେ ବିପ୍ଳବ ସୃଷ୍ଟି ହୋଇଛି। ଏହା ଫଳରେ ଅନେକ ନୂଆ ନୂଆ ବୈଜ୍ଞାନିକ ଯନ୍ତ୍ରପାତି ଉଦ୍ଭାବନ ହେଲାନି। ମଣିଷର ଶାରୀରିକ ଓ ମାନସିକର ବିନିଯୋଗ କରାଗଲାଣି। ବର୍ତ୍ତମାନ ମଣିଷ ଜାତି ଧାର୍ମିକ ଶ୍ରେଣୀର ଲୋକମାନେ ଆଧୁନିକ ଯନ୍ତ୍ରପାତି ଉପରେ ବେଶୀ ନିର୍ଭର କଲେଣି। ଏହା ଥିଲା ଆପଣଙ୍କର କୋର୍ ପେପର 10ର 2ଟି ଲଙ୍ଗ କ୍ୱେଶ୍ଚନ୍ ଯାହା ମୁଁ ଡିସ୍କସ୍ କଲି। ମୁଁ ପୁଣି ଥରେ କହି ରଖୁଛୁ, ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।